ଜ୍ୟାକେଟ ପିନ୍ଧିବା ପାଇଁ ପିନ୍ଧିବୁ କମ୍ପଲସରି ପିନ୍ଧିବୁନୁ ଠିକ ସେ ପିନ୍ଧ ସମସ୍ତଙ୍କୁ ସେଲ୍ଫି ମାନେ ଉଠିବାର ଅଛି ଫଟୋ ଉଠାଇବା ବ୍ଲଗର ତ ଆଜି ଆମେ ଯାଉ ସବୁ ଷ୍ଟାଫ୍ ପିଲା ହୋଟେଲ ଷ୍ଟାଫ୍ ପିଲା ସନ୍ଧ୍ୟାରେ ବୁଲିବା ପାଇଁ ପିକନିକ୍ ତ ଦେଖିପାରୁଥିବେ ତ ଆମେ ସବୁ ରାତି 4ଟା ଉଠିକି ଗାଧି ସାରିଲୁନୁ ଖାଲି ମୁଣ୍ଡ ଆମର ଗୋଟେ ବାକି ରହିଲା ତ ମଉସା ବି ଗାଧି ସାରିଲୁନି ମଉସା ଗାଧି ସାରିଲୁନି ସେ ଗାଧେଇ ନାହାନ୍ତି ଆଉ ସେ ଶୀତରେ ଥରୁଛନ୍ତି ପୁରା ଏବେ ସେ ଗାଧେଇବେ କି ନାହିଁ ସେ ଭାବୁଛନ୍ତି ତାପରେ ଆମର ପ୍ରତାପ ଭାଇ ଆଉ ରଞ୍ଜିତ ଭାଇ ସିଏ ଏବେ ହୋଟେଲରେ ପହଞ୍ଚି ଯାଇ ସାରିଲେନି ଆଉ ମୁଁ ବି ଯାଉଛି ହୋଟେଲଟିକି ତ ହୋଟେଲ ଯାଇକି ଦେଖିବାକୁ ପଡ଼ିବ ପ୍ରତାପ ଭାଇ କ'ଣ ରୋଷେଇ କରୁଛି ଷ୍ଟାଫ୍ ପାଇଁ ସକାଳୁ ସକାଳୁ କ'ଣ ଗରମ ଗରମ ପୁରୀ ଆଉ ଆଳୁଦମ ରୋଷେଇ କରୁଛି ତାପରେ ଖାଇବା ଏଇନା ସମସ୍ତେ ବାହାରି ପଡ଼ିବୁ ଚିଲିକା ତ ଭିଡ଼ିଓ ନିହାତି ଦେଖନ୍ତୁ ଭିଡ଼ିଓଟି ଭଲ ଲାଗେ ସେୟାର ସବସ୍କ୍ରାଇବ୍ ନିହାତି କରିବେ ଦେଖିବା ପୁରା କୁଣ୍ଡେ ଗାଡ଼ି ରେଡ଼ି ହେଇଯାଇଛି ଜ୍ୟାକେଟ୍ ପିନ୍ଧିଦେବି କାହିଁକିନା ଥଣ୍ଡା ପ୍ରବଳ ପଡ଼ୁଛି ତ ଯିବା ଚାଲ ଦାଦା ଟିକେ ସାଇଡ଼୍ ତ ଚପଲ କ'ଣ ହେଲା ଏଇଟା ଅନ୍ଧାର ଦେଖାଯାଉନି ଜମା ଥଣ୍ଡା ପ୍ରବଳ ଭାଇ ପଡ଼ୁଛି ନା କମ୍ କଥା ଦେଖିବ ତ ଭାଇ ପୁରା ସୁନସାନ ରାସ୍ତା କେହି ନାହାନ୍ତି ମାଲିକ ଆମର ଆସିସାରିଲେନି ଭିତରକୁ ଦେଖିବା କତାଇ ପୁରା ଆଳୁଦମ ବନେଇ ପୁରା ରେଡ଼ି କରିଦେଇଛି ତ ରଜେ ପୁରୀ ବନଉଛ କୋଡ଼ିଏ ମିଳିଯାଇଛି ଖାଇବା ପାଇଁ ଜିରାର ଟପ୍ ବିସ୍କୁଟ କ'ଣ ଉପାଡ଼ି ଦେ ଦେଖିବା ସବୁ ଜିନିଷ ରେଡ଼ି ହେଇଯାଇଛି ତ ଏପଟେ ପୁରୀ ସବୁ ରେଡ଼ି ହେଇଯାଇଛି ଆଳୁଦମ ରେଡ଼ି ହେଇଯାଇଛି ଆଉ ଆମର ଦେଇ ପୁରା ରେଡ଼ି ପୁରା ହିରୋ ମାର୍କେଟ ଟୁକା ଦେଖା ଯାଉଛନ୍ତି ମଉସା ପୁରା କ'ଣ କଲ ଆମର ସ୍କୁଲରେ ଯେଉଁ ଥାନ୍ତି ସ୍କୁଲରେ ହଁ କ'ଣ ଦେଖାନ୍ତି ପିଟି ସାର୍ ମାନେ ସବୁ ଖେଳ ବେଳ ଯେଉଁ ଶିଖାଯିବ ତ ଆମ ଗାଡ଼ି ବି ଆସିସାରିଲାନି ଚାଲ ଦେଖିବା ଦେଖିବା ବାହାରେ ଆମର ଗାଡ଼ି ଆସିସାରିଲାଣି ଦେଖିବା ତ ପୁରା ଟ୍ରାଭେଲ ଗାଡ଼ି ଆମର ରେଡ଼ି ହେଇଯାଇଛି ବହୁତ ବଡ଼ ଗାଡ଼ିଟା ସବୁ ଏବେ ଜିନିଷ ସବୁ ଭିତରେ ରେଡ଼ି ହେବ ଯାହା ଦରକାର ଜିନିଷ ସବୁ ଭିତରକୁ ନିଆହେବ ଗ୍ୟାସ୍ ହାଣ୍ଡି କଡ଼ି ଯାହା ଥିବ ସବୁ ଦିଆହେବ ଚାଲ ଷ୍ଟାର୍ଟ କରିଦେବା ଏଇ ବକ୍ସଟା ଆମର ଯିବ ତ ବହୁତ ବଡ଼ ବକ୍ସଟା ୟା ଡିଜାଇନ୍ଟା ମସ୍ତ ଅଛି କିନ୍ତୁ କେମିତି କନେକ୍ଟ କରାଯିବ ଆମକୁ ଜଣା ନାହିଁ ତ ଆମ ଓମ୍ ଭାଇକି ଜଣା ଅଛି କେମିତି କନେକ୍ଟ କରାଯିବ ଚାଲ ଯିବା ତ ସମସ୍ତେ ଏବେ ଜିନିଷ ସବୁ ଟେକିବାର ସମସ୍ତେ ବ୍ୟସ୍ତ ଅଛନ୍ତି ରଞ୍ଜିତ ଭାଇ ଭଲ ଚଢ଼ ଗଳି ପଡ଼ିବ ନହେଲେ ଧୀରେ ଧୀରେ ସବୁ ଜିନିଷ ଟିକେ ବାକି ରହିଗଲା ରଞ୍ଜିତ ଭାଇ ଭଲ ଏଇଠି ବାନ୍ଧ ହେଲା ଗାଡ଼ି ଉପରେ ପୁରା ଅଛି ମୁଁ ଜିନିଷ ଟେକା ଟେକି ଚାଲିଛି ହ୍ୟାଲୋ ଗାଇସ୍ ହେଲା ହ୍ୟାଲୋ ଗାଇସ୍ ତୁ ଆଳୁ ଚପଟା କ'ଣ କହିଲୁ ଏ ଆଳୁ ଚପ କ'ଣଟା ତ ୟାଙ୍କ ଭାଷାରେ ଆଳୁ ଚପଟା କ'ଣ କହୁଛନ୍ତି ବଣ୍ଟା ବଣ୍ଟା এটা কোটা কিয় এইটা তো মুন্ড উপরে মুন্ড উপরে কিয় তো দেখিবা তো এই ছোট পিলাটা কইছে মো মুন্ড উপরে কিয় ভাই
এটা হবে এটা হবে এটা হবে হ্যাঁ হবো এইটা ବାଗେଇ ରଖ ଆଉ କ'ଣ କିଛି ଛୁଟିଆ ଜିନିଷ ରହିଲା ଆଉ ଦେଖି ଦେଖି ଚେକ୍ କରିଦିଅ ଭଲ ଏମିତି ଆଉ କ'ଣ ଅଛି ଆଣ ପାଣି ଦଣ୍ଡ ରହିବ ଆଜି ପାଣି ଦଣ୍ଡଟା ବାଜିବା ଭିତରେ ରଖିଦେବ ହଁ ପାଣି ଜଳ ଭିତରେ ରହିବ ଆଉ ସେ ବକ୍ସଟା ବର୍ଷା ଆগে ବାଜିବ ଭିତରେ ଟିଫିନ୍ କ୍ୟାରେଟ୍ ରଖୁନି ଟିଫିନ୍ଟା ଭିତରେ ରଖ ଏଇଟା ଆଗେ ପାଣି ପାଣି ଉପରେ ଥୋଇଦେଉଛି କ'ଣ ତ ଏବେ ଦୋକାନ ବନ୍ଦ କରି ଆମେ ଫାଇନାଲ୍ ଏବେ ଯିବା ପାଇଁ ବାହାରିଗଲୁ ପିଲାମାନେ ସବୁ ଗାଡ଼ିରେ ବସେଇଲେଣି ଭାଇ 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 ଖାଇ କରିଦେ ଟିକେ ପତାଇ ଆଉ ଟିକେ ପରେ ତ ଚାଲ ଯିବା ଭିତରକୁ ତ ପିଲାମାନେ ସବୁ ରେଡ଼ି ହେଇଛନ୍ତି ଆହୁରି ପିଲା ଆମର ଆସିବାର ବାକି ଅଛନ୍ତି ଗାଡ଼ି କେମିତି ଚାଲିବ ସେତେବେଳେ ଷ୍ଟାର୍ଟ କରିବା ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି ତ ଫାଇନାଲ୍ ଏବେ ଯିବା ପାଇଁ ବାହାରିଗଲୁ ଆମେ ସମସ୍ତେ ଯାଉଛୁ ଆମେ ସମସ୍ତେ ଯାଉଛୁ କୁଆଡ଼େ ଯାଉଛ ପିକନିକ୍ କରିବା ପାଇଁ ଯାଉଛୁ ଚିଲିକା ଯାଉଛୁ ଚିଲିକା ଯାଇଛ ନା ଚିଲିକା କହୁଛ କୁହୁଡ଼ି ପୁରା ପ୍ରବଳ ବୁଲିକି ଟିକେ ଆଇବୁ ମଉସା ଆଉ ଚାରିଟା ଚାରିଟା ହଁ ଏଠି ଗାଡ଼ି ଟିକେ ଷ୍ଟପ୍ ରହିଗଲା କାହିଁକିନା ଏଠି ଆମର ଭଙ୍ଗା ହେଇଯିବ ଆଉ ଦେଖିପାରୁଥିବେ ଦାସ ଭାଇ ଭଙ୍ଗା ଭାଇ ତାଙ୍କ ଫ୍ୟାମିଲି ବି ଆସିଲେନି ବାଇକ୍ରେ ସମସ୍ତେ ମିଶିକିନା ସମସ୍ତେ ଯିବୁ ତାଙ୍କ ଭାଇ ବି ଆଇଛନ୍ତି ଶଙ୍କରା ଶୁଣ ଶଙ୍କରା ଏଇଟା ବହିବୁ ବକ୍ସ ଧରିବୁ ତ ଫାଇନାଲି ଆମେ ଚିଲିକାରେ ଏବେ ପହଞ୍ଚିଗଲୁ ଏବେ ଟିକେ ଗାଡ଼ିଟା ଆମ ସାଇଡ଼୍ କରାଯାଉଛି ତ ସମସ୍ତେ ଓହ୍ଲେଇକି ସେଠୁ ଆମେ ବାହାରିକି ଯିବାର ଟିକେ ମାଆକୁ ଦର୍ଶନ କରିବା ପାଇଁ ଗାଡ଼ି ଆମର ପାର୍କିଂ ଚାଲିଛି ଓହ୍ଲେଇଲା ପରେ ଆସୁନ
तो यार ये पोस्टर मारे मैंने केत जन मेम्बर अनुसार जब आप 5 जन जी 5 जन छोट बोर्ड 5 जन छोट बोर्ड तो से अनुसार मेम्बर अनुसार सब लिखा जाए तो आप जिते जन मेम्बर आसवे तो से जन आप टिकेट गाड़ी नहीं लंच देवे टिकेट गाड़ी सो रंजित भाई का ओम भाई का टिकेट काटे ମୁଁ ବି ସେଇ ଛୁଆଟି 17 ଜଣ ଯିବା ଆସିବା ଅଧଘଣ୍ଟା ଯିବ ଅଧଘଣ୍ଟା ଆସିବେ ମନ୍ଦିର ଅଧଘଣ୍ଟା ରହିବେ ଦର୍ଶନ 12 13 14 बहुत लोग आसन देखा देखा बहुत लोग भिड़ है धीरे धीरे अरे से माई यही सब कुछ नानी ये तो गोटे देखा ना काटिया शेष होगा तो फाइनाल आम जाऊँ डंगा टी जाओ तो बसबू आराम टे बुलिक आसबू चल आगुरी के भाई चेंज ना बेसी वाला बुझो ये तो भोग बकरी रोज तो चढ़ेगा तो चढ़ेगा रेडी है जमा दिया अंता पबड़ भाई देखिए बहुत चेंज होती आगुरी तो चेंज नाला पूरा चेंज गेट रू बाहर ଏଇଠି ପରା देखो
এইদরে ଚଢ଼ ଚଢ଼ ଚଢେ ଭାଇ ବାଗେଇକି ଚଢ଼ ଜ୍ୟାକେଟ୍ ପିନ୍ଧିବା ପାଇଁ ଆଉ ପିନ୍ଧିବୁନୁ କିନ୍ତୁ ବାଇଚାନ୍ସ ତୁ ଗଳି ପଡ଼ିଲୁ କି ଅସୁବିଧା କିଛି କହିହବ কোথায় ইয়ে বুঝু কোথায় আর বুঝু ଜ୍ୟାକେଟ୍ ପିନ୍ଧିବାକୁ ବ୍ୟସ୍ତ ହେଲେଣି ସମସ୍ତେ ପିନ୍ଧି ସାରିଲୁଣୁ ଭଲ ଲାଗୁଛି ଫଟୋ ଉଠେଇ মতে তো মোটা দেখলে জ্যাকেটটা কিন্তু দেখা যাচ্ছে মানুষ কিন্তু উল্টা পিন্ধ তুমি উল্টা কোণ পিন্ধ উল্টা ঠিক আছে পিন্ধ ସମସ୍ତେ ନୂଆ ଲୋକ ସମସ୍ତଙ୍କୁ କହିଲେ ଛାଡ଼ିବ ତମକୁ ଆଗୁଆ ହଁ ପବନ ପୁରା ମସ୍ତ ହେଉଛି ଆଉ ବି ବହୁତ ବଢ଼ିଆ ହେଉଛି ସମସ୍ତଙ୍କୁ ସେଲ୍ଫି ମାନେ ଉଠିବାର ବ୍ୟସ୍ତ ଫଟୋ ଉଠାଇବାର ସମସ୍ତେ ଗେଟ୍ ମୁହଁ ଦେଇ ଆମେ ସମସ୍ତେ ଯିବୁ ମାଛ ମାର ଯିବେ ଦେଖୁଛି କଣଟା ସୁଲରା ସୁଲ ଜାଲ ଭିଡ଼ା ହେଇଛି ମାଛ ଖାଇବ
ବହୁତ ଏଣ୍ଟ୍ରା ଲାଗୁଛି अरे इड पकाओ इड पकड़े ना इड जाऊ ना तो देखिए तो आम ए कालीजारे पहुँची गलु तो ये जीवा आम बहुत लोग आसते देखा भी माँ को बुलिया व्यस्त हो गले आम भी बुले पड़ा चलो ऐसे रास्ता बड़ा रास्ता बड़ा अरे यार बड़ा है बड़े बड़े बहुत लोग भी आते देखा माँ को भाई बहुत लोग अन्न खाते होता है वीडियो बनला बेलू अन्न प्रकार लगुच गोटे खाली दी नंबर दई जी ना गाड़ी दर्शन अच्छा वीडियो बन जाए बहुत लोग अल्लाह टाइम लग जाता है बिका आक्रोश बिका आहरी लोक भी आउसन टकर चपल गोटे साइड रखीदे दर्शन करेंगे जी
भी जीवा फटो फटो उठे आम पूरा भिडियो बनवा पूरा यात्रा करदे माँ को दर्शन भी होगला बहुत भल लगे बहुत खुशी भी लगुच माँ को दर्शन कला बेलू चलो आम जाऊँ फटो उठाई भाई भिडियो केमी लगुच आप निहाती कहे कमेंट रे रंजित भाई फटो उठा मुंबई तक फटो उठाऊँ खाली वीडियो बनार व्यस्त अच्छे ना कि नुहे भाई मस्त लगुच भी मस्त कौन सी डीएसएलआर कैमरा ना गाड़ी ले जना पड़ियो पत्थर दीपा आम स्टाइल भाई पूरा शाहरुख खान टाइप स्टेप पूरा मानिया पड़ो जो कूद दौरान माइंड ब्लोइंग पोज ओके सोई विकेट सोई सीधा हुआ को उठा नल्ला मार उठेला जी गड़ी गड़ी जाऊँगी लोक ये बढ़ी बढ़िका जाऊँ बहुत मस्त लगे भाई तो आप निहाती ये आसतु मजा नियंतु गोटा सरला रुचि करा पाइब आमर मालिक फोन कर सारे जल्दी जीवार अच्छे चढ़ी सारे अंचल चढ़ुंट आम चलो जा फटो उठाईगला माँ को दर्शन भी होगला बहुत बढ़िया लगुच चलो जा फटोटे मन भरुन टोटे जो फटो उठे दिलु तार एडिटिंग करते फटो तो बाहरी गला ना मुझे आकाश बनी दी आकाश बनी देखिए पटा के देजी फटा बहुत मस्त है फटोटा सरीगला वीडियो बना भी आम तो माँ कालीजाई दर्शन होगला देखने भारी खुशी भी लगुच आ बहुत भल लगुच तो भिडियो जल्दी भल लगी तो निश्चय शेयर कमेंट सब्सक्राइब करेंगे तो आज भिडियो ये पुणी आउ नुआ भिडियो देखा रही जय जगन्नाथ।